ଚତୁର୍ଦ୍ଦିକ ମୋ କିଛି ଫୁଲରେ ସୁବାସ ଗୁଳୁଗୁଳୁ ଗାଇଗଲି ପୁଷ୍ପା ଫୁଲକିଆ ଶୋଷିନୀ ମଧୁ ତାନି ବଣ ପଡ଼ୁଛି ଉଛୁଲି ସତରେ ଏ କୁସୁମ କାନନ ଦେଖିନା ମୋ ମନ ଆନନ୍ଦରେ ନାଚି ଉଠୁଛି କି ସ୍ୱଭାବନ ଏହି କାନନ ନାଚି ନେଉଛି ମୋ ମନ କି ସ୍ୱଭାବନ ଏହି କାନନ ନାଚି ନେଉଛି ମୋ ମନ ଜନମନ ପଞ୍ଚ ପ୍ରାଣ କରି ରଞ୍ଜନ ଜନମନ ପଞ୍ଚ ପ୍ରାଣ କରି ରଞ୍ଜନ ଏ କୁସୁମ କାନନ ନା ମୋ ମନକୁ କିଣି ନେଇଛି ହେଲେ ମୁଁ ଏତେ ପଥ ଅତିକ୍ରମ କରିସାରିବା ପରେ ନା ମୁଁ ଥକି ପଡ଼ିଯାଇଛି ମୋତେ ଯେମିତି ହେଲେ ବି ସେ ବୃକ୍ଷମର କିଛି ସମୟ ବିଶ୍ରାମ କରିବାକୁ ପଡ଼ିବ ତାପରେ ମୁଁ ନିଶ୍ଚୟ ଉଠି ଚାଲିଯିବି ଅନ୍ୟ ପଥକୁ ତାହେଲେ ମୁଁ କିଛି ସମୟ ନିଶ୍ଚୟ ବିଶ୍ରାମ କରିନିଏ ନିଘଞ୍ଚ ଜଣେ ଜଣେ ନାରୀରୁ ଆକ୍ରଶର ନା ସେ ନାରୀ ନିଶ୍ଚୟ ବିପଦରେ ପଡ଼ିଥିବେ ତାଙ୍କୁ ମୋତେ ଯେମିତି ହେଲେ ବି ରକ୍ଷା କରିବାକୁ ପଡ଼ିବ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ